ଫ୍ଲୋରିକଲଚର ମିଶନ, ସେଇଟା ଗୋଟେ ଆମର ଦେଶବ୍ୟାପୀ ଗୋଟେ ମିଶନ ଚାଲିଛି। ସେଇ ମିଶନରେ ଆମେ ଅଲ୍ ଓଭର ଇଣ୍ଡିଆ 22 ଷ୍ଟେଟରେ କାମ କରୁଛୁ, ସେଥିରୁ ଓଡ଼ିଶା ମଧ୍ୟ ଗୋଟେ। ଆଉ ଓଡ଼ିଶାରେ ଯେଉଁ ମିଶନଟା ଚାଲିଛି ସେଇଟା ଫ୍ଲୋରିକଲଚର ମିଶନରେ ଆମେ ଫ୍ଲୋରିକଲଚରାଲ ପ୍ଲାଣ୍ଟସ୍, ଫ୍ଲାୱରିଂ ପ୍ଲାଣ୍ଟସ୍, ସେଇଟା ନିଃଶୁଳ୍କ ଚାଷୀମାନଙ୍କୁ ଦିଆଯାଉଛି। ସେଠି ସନାତନପାଲି, ନିଶ୍ଚିନ୍ତ କୋଇଲି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ବହୁତ ଜାଗାରେ ଆମର ସବୁ ଦିଆହେଇଛି ଫ୍ଲାୱରିଂ ପ୍ଲାଣ୍ଟସ୍। କାରଣ ଆମର ଯେଉଁ ଫାର୍ମରମାନଙ୍କ ଲାଇଭଲିହୁଡ଼ ବଢ଼େଇବା ପାଇଁ, ତାଙ୍କର କେମିତି ଉଚ୍ଚକୁ ଉପରକୁ ଯିବେ, ସେଇଥିପାଇଁ ସେଇଟା ଦିଆ ଚାଲିଛି। ଆମର 10 ବର୍ଷ ଆଗରୁ ଆମର ଗୋଟେ ଡିସ୍କସନ୍ ହେଇଥିଲା ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ। ସେ ତାଙ୍କର ଗୋଟେ ଥିଲା ଇଚ୍ଛା ଥିଲା କି ଯେଉଁ ମହାନଦୀ ଓ ବ୍ରାହ୍ମଣୀ ଉପତ୍ୟକାକୁ ଆମେ ଗୋଟେ ଫ୍ଲୋରିକଲଚର ଆର୍ ଆରୁମା ଭ୍ୟାଲି ଆମେ କରିପାରିବା କି, ସେଟା ଗୋଟେ ଡିସ୍କସନ୍ ହେଇଥିଲା। ଆଉ ଯେତେବେଳେ ଧୀରେ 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 ଆମେ କାମ କରିବା ଷ୍ଟାର୍ଟ କଲୁ, ଓଡ଼ିଶାରେ ଅଲ୍ ଓଭର ଇଣ୍ଡିଆ ତ ହେଉଛି, ଧୀରେ ଧୀରେ କାମ କରିବା ଷ୍ଟାର୍ଟ କଲୁ, ଫ୍ଲୋରିକଲଚର ମିଶନ ଆସିଲା, ସେଥିରେ ଆମେ ଚେଷ୍ଟା କଲୁ ଲୋକମାନଙ୍କୁ ଆମେ ଫୁଲ ଗଛର ଚାରା ଦେବୁ, ଆଉ ତା ସାଙ୍ଗରେ ମହୁମାଛି ବି ଦିଆଯିବ। ସେଟା ଗୋଟେ ଇଣ୍ଟିଗ୍ରେଟେଡ୍ ୱେ ଅଫ୍ ଫାର୍ମିଂ ବି ହେବ। ଆଉ ମହୁମାଛି ଦେଲା ପରେ ସେଇଟା ଯେଉଁ ଆମଦାନୀ ହେବ ତାଙ୍କର, ସେଇଟା ସେମାନେ ବିକିକି ତାଙ୍କର କିଛି କମେଇ ପାରିବେ, ଫୁଲ ସାଙ୍ଗରେ ସେମାନେ ଉପକୃତ ହୋଇପାରିବେ। ଆଉ ଓଡ଼ିଶାରେ ଯେଉଁଟା ହେଉଛି, ଓଡ଼ିଶାରେ ଲାଷ୍ଟ ଇୟର୍ ବି ଦିଆହେଇଥିଲା 200 ବକ୍ସ ଦିଆହେଇଥିଲା, ଏଇ ବର୍ଷ ବି 200 ବକ୍ସ ଦିଆଗଲାଣି। ଆଉ ଧୀରେ ଧୀରେ ଆମେ ଯଦି ଏଥିରେ ଆମେ ଦେଖିବୁ କିଛି ଉନ୍ନତି ହେଉଛି, ଆଗକୁ ଆମେ ମଧ୍ୟ ବଢ଼ି ଚାଲିବୁ ଅଲଗା ଅଲଗା ଜାଗାରେ, ଏଇ ଜାଗାରେ ବି ଯେଉଁ ଜାଗାରେ। ଆଉ ସମ୍ବଲପୁରଟା ମେନ୍ ଇମ୍ପୋର୍ଟାନ୍ସ ଆମେ ଦେଉଛୁ, କାରଣ ଆମେ ଆଗରୁ ଭାବିଥିଲୁ ଏଇ ମହାନଦୀ ଏରିଆରେ ମାଟିଟା ଉର୍ବର, ବାୟୋଡାଇଭର୍ସିଟି ବହୁତ ବଢ଼ିଆ, ଫୁଲ ବି ବହୁତ ଜଙ୍ଗଲୀ ଫୁଲ ବି ମିଳିବ, ଆଉ ମହୁମାଛିଟା ମରିବେନି ଏତେ ଜଲ୍ଦି, ସେମାନେ ବର୍ଷ ସାରା ବଞ୍ଚିଥିବେ ଆଉ ମହୁ ଦେଉଥିବେ। 8 ଜାଗାରେ ଅଲରେଡ଼ି ହୋଇଗଲାଣି, 8 କ୍ଲଷ୍ଟର ଯେଉଁ ଆମେ କହୁଛୁ। ଆମେ ଭାବୁଛୁ ନେକ୍ସଟ ଇୟର୍ ବେଳକୁ ଆମେ କମ୍ ସେ କମ୍ ତାକୁ ଡବଲ୍ କରିଦେବୁ, 16 ଖଣ୍ଡେ ହୋଇଯିବ ନେକ୍ସଟ ବେଳକୁ, ତା'ର ଆକୁ ଆମେ ରଖିଛୁ ଇଏ। ଆଉ ତା ସାଙ୍ଗରେ କେବଳ ଏତିକି ନୁହଁ, ଆଉ ଆମର ଗୋଟେ ଟେମ୍ପୁଲ ଇକୋନୋମି ଗୋଟେ ଷ୍ଟାର୍ଟ କରିଛୁ, ଯେଉଁ ଫ୍ଲାୱାର ଗୁଡ଼ାକ ଆମେ ବଡ଼ ବଡ଼ ଟେମ୍ପୁଲକୁ ଯାଉଛି, ସେ ଟେମ୍ପୁଲ ଯେଉଁ ଫ୍ଲାୱାର ଗୁଡ଼ାକ ନଷ୍ଟ ହୋଇଯାଉଛି, ସେଇଥିରୁ ଆମେ କ'ଣ ପ୍ରଡ଼କ୍ଟ ବନେଇକିନା ଲୋକଙ୍କୁ ଷ୍ଟାର୍ଟଅପ୍ରେ ଆମେ ୟୁଟିଲାଇଜ୍ କରିପାରିବୁ, ୱେଷ୍ଟେଜ୍ ଫୁଲକୁ ସେଇଥିରୁ କଲର୍ ବନାଯାଇପାରିବ। ଆମର ଟେକ୍ନୋଲୋଜି ଅଛି, ଲିକ୍ୱିଡ଼ ସିନ୍ଦୁର ବି ବନାଯାଇପାରିବ, କାରଣ ସିନ୍ଦୁରଟା ଆପଣ ଜାଣିଥିବେ ଟକ୍ସିକ୍ ମେଟେରିଆଲ, ଯେଉଁ ସିନ୍ଦୁରଟା ବର୍ତ୍ତମାନ ହେଭି ମେଟାଲ ଅଛି ସେଥିରେ, ଏଇଟା ଫ୍ଲାୱାରରୁ ଯେଉଁ ଫୁଲଟା, ଫୁଲର ରଙ୍ଗଟା ବାହାରିବ ସେଥିରୁ ବନେଇପାରିବେ। ତା'ପରେ ଅଗରବତୀ, ଧୂପବତୀ ଏଇଟା ବି ବନେଇପାରିବେ। ତା'ପରେ ସେଇଠୁ ଶିବ ବିଭୂତ ଭଳି ଟେକ୍ନୋଲୋଜି ଅଛି, ସେଇଟା ବି ବନେଇ ହେବ। ତା'ପରେ ବାୟୋ ଫର୍ଟିଲାଇଜର କ୍ୟାରିଅର୍ରେ ବନେଇ ହେବ, ବହୁତ ଗୁଡ଼ାଏ ଅପାର ସମ୍ଭାବନା ଅଛି ଯେଉଁ ଟେକ୍ନୋଲୋଜି NBRI ପାଖରେ, ନ୍ୟାସନାଲ୍ ବଟନିକାଲ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପାଖରେ ଅଛି। ଆଉ ଏଗୁଡ଼ାକ ଯଦି ଧୀରେ ଧୀରେ ଆମେ ଆମ ଲୋକମାନଙ୍କୁ ଦେଉ, ତାଙ୍କର ଡେଫିନେଟଲି ସେମାନେ ଉପକୃତ ହେବେ, ଆମମାନେ ଗର୍ବିତ ଅନୁଭବ କରିବୁ କି ଆମେ କିଛି କରିପାରିଲୁ ଫିଲ୍ଡକୁ ଯାଇକି। ଆମର ଏଇ ଟ୍ରେନିଂ ଯେ ଦେଇଛନ୍ ମହୁମାଛିର ଦେବାକୁ ଚାହୁଁଛନ୍, ଆଉ ଆମେ ଜଏନିଂ କଲୁ ଆଜି, ଆଉ ସେଥି ଆମେ ଆମର ଇଚ୍ଛା ହେଉଛି କି ଆମେ ଚେଷ୍ଟା କରିବୁ। ଆମେ କେବେ ଜାଣିନଥିଲୁ ଆଉ କେବେ ଦେଖିନଥିଲୁ, ଲେକିନ୍ ତାଙ୍କ କଥା ଅନୁସାରେ ଟ୍ରେନିଂ ଦେବା ଅନୁସାରେ ଆମେ ସେଇଟା କରିପାରିବୁ ବୋଲିକିରି ଭାବୁଛୁଁ। ଆଉ ଯଦି ଆମର ହାତେ ଆସିଲେ ଆମେ ନିଜେ ଯେମିତି ଆମେ କରିପାରିବୁ ସେଥି ଆମ ଚେଷ୍ଟା, ଆଉ ସେଥି ଆମେ 2 ପଇସା ବା ଆମର ହେଲ୍ଥ ଲାଗି ବା ଆମର ଏରିଆ ଲାଗି କିଛି ଆମେ ଉନ୍ନତି କରିପାରିବୁ, ଉର୍ବର ହୋଇପାରିବୁ। ଆମର ଟ୍ରେନିଂ ଦେବା ଲାଗି ଆମର ବ୍ୟବସ୍ଥା ଇଏ ବାକ୍ସ ଦେଇଛନ୍, ସେଇଟା ମାନେ ଆମର ଆମକୁ ବାକ୍ସର ଯାହା ସାମଗ୍ରୀ ହେବା, ଯେମିତିକି ବାକ୍ସର କ'ଣ ଦରକାର ବାକ୍ସରେ ସେଇଟା ତ ଆମକୁ ଦେବେ, ଟ୍ରେନିଂ ଦେବେ। ଆଉ ସେ ସବୁ ସାମାନ ୟାନି ମହୁ ମାଛି ସବୁ ଦେବେ ବୋଲିକରି ଆମକୁ କହିଛନ୍। ଆଉ ଆମେ ଆଜି ଏଇଠି ମୂଷାକାନି ଗାଁ ଡୁଡୁମରା ଗ୍ରାମ ପଞ୍ଚାୟତ ସମ୍ବଲପୁର ଜିଲ୍ଲାରେ CSR ଫ୍ଲୋରିକଲଚର ମିଶନ ଅନ୍ତର୍ଗତ ଆମେ ଗୋଟେ ବି କିପିଂ ଏପିକଲଚର ଟ୍ରେନିଂକୁ 4 ଦିବସୀୟ ଏପିକଲଚର ଟ୍ରେନିଂ ଆଜି ଉଦ୍ଘାଟନ ହୋଇଛି, ଯେଉଁଟା ଆମର ନିର୍ଦ୍ଦେଶକ ମହୋଦୟ ଡକ୍ଟର ଅଜିତ କୁମାର ଶାସନୀଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି, ଯେଉଁଥିରେ ଆମେ ଏ କ୍ଷେତ୍ରର 30 ଜଣ ମହିଳା ଚାଷୀଙ୍କୁ, ଯେଉଁମାନେ ଅଲଗା ଅଲଗା ସେଲ୍ଫ ହେଲ୍ପ ଗ୍ରୁପ୍ରୁ ଅଛନ୍ତି, ତାଙ୍କୁ ଏଇ ଟ୍ରେନିଂ ପାଇଁ ଆମେ ଅନ୍ତର୍ଭୁକ୍ତ କରିଛୁ।
आउ ए क्षेत्र को सिलेक्ट करिवार मूल कारण होची ए क्षेत्र रो बायोडायवर्सिटी जैव विविधता एवं ए क्षेत्र रो क्लाइमेट जोटा कि बहुत भल सुइटेबल मौचास पई से सब दृष्टि को आखिर रखी ए क्षेत्र को आमे नेइचु आउ एटा 4 दिन रो ट्रेनिंग हबो जोथरे तांकु तार विभिन्न प्रकार रो आयाम मऊ माछी चाष एवं तार विभिन्न क्षेत्र एवं साथिरे तामकु हैंडसन दिया जिवो जोथरे से माने प्रैक्टिकली डील करिवे विभिन्न प्रकार निजे ही कि परिभावरे मऊमछी कॉलोनी को देखिवे कम देखिवे तार क्वीन को केमती आइडेंटिफाई करिवे आउ बॉक्स रो हेल्थ आउ तार सेफ्टी को केमती समान ये करिवे से गुडा को ध्यान दिया जिवो आउ ए ट्रेनिंग सरिवा परे आमे 30 जन महिला को टोटल 150 हनी बी बॉक्स विथ लाइव बी कॉलोनी एवं अन्यान्य टूल किट ताकु संपूर्ण निशुल्क भाव में राष्ट्रीय वनस्पति अनुसंधान संस्थान तरफ रु सीएसआर फ्लोरिकल्चर मिशन रे ताकु समस्त को बांटा जीवो एवं ताकु आम भविष्य में बराबर तत्वावधान करूँ जे ताकु कौनसी प्रकार भी जदि ताकु टेक्निकल हेल्प दरकार हबो तो आमे ताकु मास्टर ट्रेनर को सहित जोड़ी देछु एवं आमे मध्य भविष्य रे ताकु तार हनी टेस्टिंग एवं अन्यान्य प्रकार क्वालिटी कंट्रोल रिलेटेड जहाँ भी पारामीटर दरकार हबो राष्ट्रीय वनस्पति अनुसंधान संस्थान ताकु सहयोग करिवो एवं यार मूल उद्देश्य तांकर इकोनोमी तांकर आय बढ़िबा एवं समाने आत्मनिर्भरशील हेबा आजिका कार्यक्रम थिला फ्लोरिकल्चर मिशन आउ होनीर ट्रेनिंग थिला 4 दिनिया ट्रेनिंग अच्छे 4 दिनिया ट्रेनिंग सीएसआईआर नेशनल वोटर रिसर्च इंस्टिट्यूट आसीले आउ फास्ट नु आसते आम से अजित सासनी सर आउ आम संदीप सर आसते से आमको फ्लोरिकल्चर विषय बुझे आउ फ्लोरिक गेंडु चारा गेंडु फूल चारा दे आमको चाष करवार लगी तापुर रजनीगंधा चारा देते तापुर ऐसे महु महुर ट्रेनिंग आमर एपीओ चाषी मानक ट्रेनिंग दौन आजिका 30 चाषी मानू महुबाक्स देवार लगी योजना कराई आउ 150 बक्स दि जाऊँचे आ सबू इटा आम मुद्रा ठाकुर विकास फाउंडेशन चेयरमैन जे हमको से मैंने हमर ऑफिस आई एपीओ ऑफिस सबुजा सनातन पाली एपीओ ऑफिस आने एपीओ विषय फिर बहुत धारणा अच्छे एपीओ रे से मैंने जोड़ी रोचन सदा टाइम रे आकु विशेष विशेष धन्यवाद आउ अजित शासन सर को धन्यवाद आमर सीएसआईआर कर्मकर्ता मैंने सब जेन अच्छा आज कार्यटा संभव हो पारी जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।